ଆମେ ଯେତେବେଳେ ପ୍ରଥମେ ଏଠି ଯୋଗ ପ୍ରକୃତ ଚିକିତ୍ସାର କାର୍ଯ୍ୟକ୍ରମ ଆରମ୍ଭ କଲୁ 2000 ମସିହାରେ ସେତେବେଳେ ଡକ୍ଟର ଭାଗୀରଥୀ ଏଠାକୁ ଆସି ଏଇ ଅନୁଷ୍ଠାନକୁ ଏକ ସଫଳ ଅନୁଷ୍ଠାନ ପରିଣତ କରିବା ପାଇଁ ଯଥେଷ୍ଟ ସହଯୋଗ କରିଛନ୍ତି। ସିଏ ଏବେ ଭିଏତନାମରେ ଅବସ୍ଥିତ ଅଛନ୍ତି। ଭିଏତନାମ ଏବଂ ସମଗ୍ର ପୂର୍ବ ଉତ୍ତର ଦେଶମାନଙ୍କରେ ଭିଏତନାମ, ଲାଓସ, କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ ଦେଶରେ ତାଙ୍କର ଖୁବ ସୁଖ୍ୟାତି ରହିଛି। ଜଣେ ଯୋଗ ଆଚାର୍ଯ୍ୟ ଭାବରେ ଭାରତୀୟ ଯୋଗ ପଦ୍ଧତିର ସେ କେବଳ ପ୍ରଚାର ପ୍ରସାର କରୁନାହାନ୍ତି, ଅନେକ ଲୋକଙ୍କୁ ବିଭିନ୍ନ ଚିକିତ୍ସା ମାଧ୍ୟମରେ ମଧ୍ୟ ସେ ରୋଗମୁକ୍ତ କରିଛନ୍ତି। ରୋଗହୀନ ଜୀବନ ପାଇଁ ତାଙ୍କର ସତତ ପ୍ରୟାସ ଆମମାନଙ୍କ ସମସ୍ତଙ୍କୁ ଆଜି ଏଠାରେ ତାଙ୍କୁ ଏଠାରେ ଉପସ୍ଥିତ କରିବା ପାଇଁ ଆକର୍ଷିତ କରିଛି। ଆମମାନଙ୍କର ଅନୁରୋଧ ରକ୍ଷା କରି ସେ ଭାରତ ବର୍ଷରେ ଥିଲେ, ରାଜସ୍ଥାନରେ ଏଠାରେ ଆସି ପହଞ୍ଚନ୍ତି ଏବଂ ସେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମମାନଙ୍କୁ ଆପ୍ୟାୟିତ କରିଛନ୍ତି, ଅନୁଗ୍ରହିତ କରିଛନ୍ତି। ମୁଁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଡକ୍ଟର ଯୋଗାଚାର୍ଯ୍ୟ ଭାଗିରଥୀଙ୍କୁ ଆମେ ମଧ୍ୟ ଆଜି ଆମର ଏହି ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଏକ ଉପାଧି ପ୍ରଦାନ କରି ଆମେ ନିଶ୍ଚିତ ଭାବରେ ଉଲ୍ଲସିତ, ଆନନ୍ଦିତ, ଧନ୍ୟବାଦ, ଧନ୍ୟବାଦିତ ବୋଲି ଅନୁଭବ କରୁଛୁ। ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।